ସାଥିର ଗପର ଆସର। ଆସ ପିଲାମାନେ ଆମେ ଗୋଟେ ନୂଆ ଗପଟି ଶୁଣିବା, ଯାହାର ନାମ ହେଲା କାଉ କାହିଁକି କଳା। ଗୋଟିଏ ଗଛରେ ଦୁଇଟି ଚଢ଼େଇ ରହୁଥିଲେ। ଦିନେ ଦୁଇ ଜଣଙ୍କ ଭିତରେ କଳି ହେଲା। କଳି ଲାଗୁ ଲାଗୁ ଦୁହେଁ ଗଛରୁ ଖସିବାକୁ ଲାଗିଲେ। ବୁଢ଼ୀଟିଏ ସେ ଗଛ ତଳେ ଘର କରି ରହୁଥିଲା। ସେ ରୋଷେଇ ସାରିଥିଲା। ଚୁଲିରୁ ଅଙ୍ଗାର କାଢ଼ି ଗୋଟିଏ ଜାଗାରେ ରଖିଥିଲା। ପାଉଁଶତକ ଆଉ ଏକ ଜାଗାରେ ରଖିଥିଲା। ଗଛରୁ ଖସି ଗୋଟିଏ ଚଢ଼େଇ ଅଙ୍ଗାର ଉପରେ ପଡ଼ିଲା। ତାର ରଙ୍ଗ ହୋଇଗଲା କଳା। ସେ ହେଲା କାଉ। ଆଉ ଚଢ଼େଇଟିଏ ପାଉଁଶ ଉପରେ ପଡ଼ିଲା। ତାର ରଙ୍ଗ ହୋଇଗଲା ଧଳା। ସେ ହେଲା ବଗ। ଏଇଠାରେ ଗପଟି ସମାପ୍ତ ହେଲା। ଗପଟି ଯଦି ଭଲ ଲାଗିଲା ମୋ ସାଥୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Yeah.